हाय हेलो समस्त को मोर बहुत बहुत नमस्कार। चलतु आज नीलिमा दिन सारा कौन करथिला देखिया पूर्व प्रथम लाइक शेयर सब्सक्राइब करंतु एंड ऑल बेल आइकन को प्रेस करंतु। ଯିବା କୁଆଡ଼େ ଯିବ ଚାଲ ଦେଖନ୍ତୁ ସାଙ୍ଗମାନେ ଆମେ ସବୁ ସୋମବାର ପରିକା ଆଜି ବି ଯାଉଛୁ। ଆଉ ନୀଳିମାର ସୋମବାର ଚାଲିଛି, ସେଥିପାଇଁ ଯିବା ପାଇଁ ପଡ଼ୁଛି। ଚାଲନ୍ତୁ ଆମେ ମନ୍ଦିରକୁ ଯିବା। ଆଉ ଆଜି ପୁଣି ଦେଖେଇବି ମନ୍ଦିର। ମାମା ଚାଲ ଚାଲ ଗାଡ଼ିରେ ନୁହଁ, ଚାଲି ଚାଲି ଯିବା। ଆମେ ଚାଲି ଚାଲି ଯିବା ହେଲା। ମୁଁ ଓହ୍ଲେଇଦେବି ରୁହ ମୁଁ ଓହ୍ଲେଇ ଦେଉଛି। ବାହାରିଲୁ ମନ୍ଦିରକୁ। ଏପଟେ ଆସ ମାମା, ଏଠି ଯିବା। ଏପଟେ ଆସ, ଏପଟେ ଯିବା। देखंतु सांग मैंने ये केमती नीलिमा दौड़ुची और इे सियाड़े ही से धाऊँची। देखंतु आपण मैंने देखिपे। देखंतु सांग मैंने ये नीलिमा केमती नमस्कार करथिला अन्य मान को देखिकी आपण मैंने जानि पारथबे। चलतु सांग मैंने आम ए मंदिर चारिपटे ठाकुर को नमस्कार करदे। चलतु मु देखी मंदिर चारिपटे कौ कौ ठाकुर मैंने अच्छा। देखंतु सांग मैंने ये तुलसी गछ देखिकी नीलिमा खायापाई मत मागिला। तेणु मुझे तुलसी पत्र तोड़िक दूसरी कहीं आज सका मुझे नथिली। से डेली प्रत्येक दिन तुलसी पत्र खाए, से ये मुझे छिड़ेकी देली, से खाऊँ। चलतु सांग मैंने मोर मंदिर पूजा काम सरला, मंदिर परिक्रमा भी सरला। एबे आम सीधा घर को नीलिमा बहुत दुष्ट होची। चलतु घर को जावा। देखंतु सांग मैंने नीलिमा केमती मंदिर रू आसिकी भोग खाऊची। कौन खाऊच मामा? भोग खाऊच? देखो तो केमती खाऊची, देखी दियो। आ देखंतु सांग मैंने नीलिमा भात खाऊची। भात आलू सुजना छुई तरकारी।
କ'ଣ ଖାଉଛ? ଭାତ। ମାମା ଭାତ ଖାଉଛ? ଦେଖନ୍ତୁ ନିର୍ମା ଖାଇବିନି ବୋଲି ମୁହଁ ଫୁଲେଇଛି, କିନ୍ତୁ ତାକୁ ମୁଁ ଜବରଦସ୍ତ ଖୁଆଉଛି। ତାର ଖାଇବାକୁ ଜମା ଇଚ୍ଛା ନାହିଁ, କିନ୍ତୁ ତା ଇଚ୍ଛା ନଥିଲେ ବି ଖୁଆବାକୁ ପଡ଼ିବ। ଏତିକି ହିଁ ଖାଇଛି ଭାତ, ଆଉ ଯେତିକି ଖାଇଛି ଆଉ ସେତିକି ଅଛି। ଖାଇଦିଅ ରିଆ। କ'ଣ କରୁଛ? ଖାଇସାରିଲେ ଜହ୍ନ ମାମୁଁ ଦେଖେଇଦେବି। ଜହ୍ନ ମାମୁଁ କହୁଥିଲା ଆଉ ନୀଳିମା କୁଆଡ଼େ ଗଲା କହୁଥିଲେ। କହୁଥିଲା ନୀଳିମା ଆସ ଖାଇକି ଜଲ୍ଦି ଆମେ ଖେଳିବା। ତମେ ଖେଳିବ ନା? ତମେ ଜହ୍ନ ମାମୁଁକୁ ଗୋଟେ ଗୀତ ଗାଇଦେବ ହେଲା। ମାମା ଏଇ ତମେ ଜହ୍ନ ମାମୁଁକୁ ଗୋଟେ ଗୀତ ଗାଇଦେବ ନା? କେଉଁ ଗୀତ ଗାଇଦେବ? ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ସେ ଗୀତଟା ଗାଇଦେବ ହେଲା। ହଁ ତମେ ଶିଖିଛ ନା? ହଁ ହଉ। ଜହ୍ନ ମାମୁଁ ପାଖକୁ ଗଲେ ଆଉ ତମେ ଗାଇକି ଶୁଣେଇଦେବ ହେଲା। ହେଲା। ଆଉ ଜଲ୍ଦି ଜଲ୍ଦି ଖାଇଲ ସିନା ଯିବା ଆମେ। ହଁ ଆମେ ଜଲ୍ଦି ଜଲ୍ଦି ଖାଇଦେବା ତାପରେ ଯିବା। ଖାଇଦିଅ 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 ଖାଇଦିଅ, ସେମିତି ନାହିଁ, ଦୁଷ୍ଟ ନାହିଁ। ଦେଖନ୍ତୁ ଖାଇବିନି କହୁଛି। ବାବୁ ବାବୁ ତଳେ ପଡ଼ିଛି। ବାବୁ ବାବୁ ଭାତ ଖାଇବ। ଦେଖନ୍ତୁ ଏଇଟା ହେଉଛି ନୀଳିମାର ବାବୁ। ନୀଳିମା ତାକୁ ବାବୁ ବୋଲି କୁହେ। ତା ସହିତ ସେ ଖେଳେ, ଗେଲ କରିଦିଏ। ଦେଖନ୍ତୁ ତାକୁ କେମିତି ଗେଲ କରିଦେଉଛି। ନିଅ ଟିକେ ଖାଇଦିଅ, ନହେଲେ ବାବୁ ବି ଖାଇବନି ଯେ। ତୁମେ ଯଦି ଖାଇବନି ନା ବାବୁ ବି ଖାଇବନି। ଏଠି ବସ, ଏଠି ବସ ବସ। ବାବୁକୁ ଟିକେ ଦେବା ନା ଭାତ? ବାବୁକୁ ଟିକେ ଦେବା। ଏଇଟା ଦେଖନ୍ତୁ ନୀଳିମାର ବାବୁ। ଆଉ ନୀଳିମା ଦେଖନ୍ତୁ ଖାଇବନି ବୋଲି କେମିତି ଚାରିଆଡ଼େ ଭାତ ସବୁ ପକେଇଛି, କେମିତି ଫିଙ୍ଗୁଛି। ଏଗୁଡ଼ା ସବୁ ଭାତ ପକେଇଛି। ଇଏ ଖାଇବାକୁ ଇଚ୍ଛା ନାହିଁ। ସବୁବେଳେ ଖାଇଲା ବେଳେ ସେ ସେମିତି ହେଉଛି। ତାକୁ ଭୁଲେଇକି ଟିକେ ଖୁଆଇବା ପାଇଁ ପଡ଼ୁଛି ମୋତେ। ତ କ'ଣ କରିବା, ଛୋଟ ଛୁଆମାନେ ତ ଏମିତି ହୁଅନ୍ତି। ଦେଖି ବାବୁକୁ ଦେବା ଟିକେ ଖାଇବ। ବାବୁ ଟିକେ ଖାଇବ। ଖାଇଦେଲା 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 ବାବୁ। ଚାଟି ଦେଉଛୁ କ'ଣ? ବାବୁକୁ ଚାଟୁଛୁ କ'ଣ? ନିଅ ଖାଇଦିଅ। ତମେ ଖାଇଲେ ବାବୁ ଖାଇବ। ମୋ ଛୁନା ମାମାଟା।
ଥରେ ନିଅ ଥରେ ଖାଇଦିଅ। ନିଅ ହଁ ମୋ ସୁନାଟା ଖାଇଦିଅ। ବାବୁ ବି ଖାଇବ। ଏଇ ବାବୁ ଦେଇଦିଅ ଭାତ ହେଲା। ଦେଖନ୍ତୁ ସାଙ୍ଗମାନେ, ନୀଳିମାର ଅଜା ଆସିଛନ୍ତି। ତ ନୀଳିମା ଯିବା ପାଇଁ ସେ ଆଗେ ଧାଉଁଛି। ସେ ତା ଅଜା ସହିତ ଯିବ ବୋଲିକି ଜିଦ୍ଦି କରୁଛି। ଦେଖନ୍ତୁ ଅଜା ତାକୁ କାଖେଇଲେ। ଏଇଠି ନୀଳିମା ମୋତେ ବାଏ ବାଏ ଟାଇ ଟାଇ କହିକି ପଳଉଛି ତା ଅଜା ସହିତ। ଦେଖନ୍ତୁ କେତେ ଖୁସି। ବାଏ ବାଏ ଟାଇ ଟାଇ କହୁଛି। ନୀଳିମା ତାର ବହୁତ ମନ ଦୁଃଖ। ତ ଏବେ ତା ଅଜା ପଳେଇବା ପାଇଁ ବାହାରିଛନ୍ତି ଘରକୁ। ତ ଏବେ ତାର ମନ ଦୁଃଖ ହେଇଯିବ।